ଭାରତୀୟ ସାହିତ୍ୟ ସ୍ରଷ୍ଟା ଗ୍ରନ୍ଥମାଳା ଶ୍ରୀ ଅରବିନ୍ଦ 1972 ମସିହାରେ ଶ୍ରୀ ଅରବିନ୍ଦଙ୍କ ଜନ୍ମ ଶତବାର୍ଷିକୀ ପାଳନ ଅବସରରେ କେନ୍ଦ୍ର ସାହିତ୍ୟ ଏକାଡେମୀ ତରଫରୁ ପ୍ରକାଶ ପାଇଥିଲା ଶ୍ରୀ ଅରବିନ୍ଦଙ୍କର ଏକ ସଂକ୍ଷିପ୍ତ ଜୀବନୀ। ମେକର୍ସ ଅଫ୍ ଇଣ୍ଡିଆନ୍ ଲିଟରେଚର ସିରିଜରେ ପ୍ରକାଶ ପାଇଥିବା ଶ୍ରୀ ଅରବିନ୍ଦଙ୍କର ଏହି ଜୀବନୀଟିର ମୂଳ ଇଂରାଜୀ ଲେଖକ ଥିଲେ ମନୋଜ ଦାସ। ଏହି ପୁସ୍ତକକୁ ଓଡ଼ିଆରେ ଅନୁବାଦ କରିଥିଲେ ମହାପାତ୍ର ନୀଳମଣି ସାହୁ। ପ୍ରଥମ ଅଧ୍ୟାୟ ବାଲ୍ୟକାଳ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଏ ଯାବତ୍ ଚିନ୍ତା କତିପୟ ମହାତ୍ମାଙ୍କ ସ୍ୱପ୍ନ ମାତ୍ର, କିମ୍ବା ମଣିଷର ଶ୍ରମକ୍ଳାନ୍ତ ମନ ମଧ୍ୟରେ ଚିନ୍ତା ଏକ ବିରକ୍ତିକର ପ୍ରହେଳିକା। ଏହି ପୁରାତନ ବିଶ୍ୱପୃଷ୍ଠେ ଉଦୟ ହେବ ଏକ ନୂତନ ସୃଷ୍ଟିର। ଯେ ଜ୍ଞାନ ଅବ୍ୟକ୍ତ ଥିଲା ଆଜିଯାଏ ଉଚ୍ଚାରିତ ହେବ ସେତେବେଳେ। ଯେ ସୌନ୍ଦର୍ଯ୍ୟ ଅବଦମିତ ଥିଲା ଆଜିଯାଏ ସ୍ୱର୍ଗର ସୁଷମା ନେଇ ତାହା ହେବ ବିସ୍ଫୁରିତ। ଏ ମର୍ତ୍ତ୍ୟର ଯେତେ ସୁଖ ଦୁଃଖ ସବୁ ମିଶି ହେବେ ପରିଣତ ନନ୍ଦନ ବନର ସେହି ସ୍ୱର୍ଗୀୟ ଆନନ୍ଦେ। ଭାଷାହୀନ ଏକ ଦୈବବାଣୀ ଉଚ୍ଚାରିତ ହେବ ଅବଶେଷେ। ଅତିମାନସ ଚେତନା ପ୍ରକଟିତ ଏହି ଧରା ପରେ। ତାଳ ଦେଇ ମହାକାଳର ନୃତ୍ୟ ସଙ୍ଗେ ନିତ୍ୟ ସନାତନ କୋଳୁ ଦେଖାଦେବେ ନୃତ୍ୟଶୀଳ ଯେତେକ ବିସ୍ମୟ। ମୋ ଜୀବନ ସମ୍ବନ୍ଧେ କେହି ଲେଖିପାରିବେ ନାହିଁ, କାରଣ ମୋ ଜୀବନ ବାହ୍ୟସ୍ତରର ଘଟଣାବଳୀ ଉପରେ ନିର୍ଭର କରୁନାହିଁ ଯେ ତାହା ସମସ୍ତଙ୍କର ଦୃଷ୍ଟିଗୋଚର ହୋଇପାରିବ। ଜଣେ ଶିଷ୍ୟ ଶ୍ରୀ ଅରବିନ୍ଦଙ୍କ ଜୀବନୀ ଲେଖିବା ପାଇଁ ଅଭିଳାଷ କରନ୍ତେ ଶ୍ରୀ ଅରବିନ୍ଦ ତାଙ୍କୁ ଏହା କହି ସଚେତନ କରାଇ ଦେଇଥିଲେ। ସେଥିପାଇଁ ଶ୍ରୀ ଅରବିନ୍ଦଙ୍କ ସତର୍କବାଣୀ ସତ୍ତ୍ୱେ ତାଙ୍କର ଜୀବନୀ ଲେଖିବାକୁ ବସିବା ଆମ ପକ୍ଷରେ ନିଶ୍ଚୟ ଏକ ବିଡ଼ମ୍ବନା। ତେଣୁ ଲେଖନୀ ଚାଳନା ପୂର୍ବରୁ ସେ ନିଜ ସମ୍ବନ୍ଧେ ଯାହା କହିଛନ୍ତି ଆମକୁ ସେ ବିଷୟରେ ଖୁବ୍ ସଚେତନ ରହି ତାଙ୍କ ଜୀବନର ମର୍ମ ଉଦ୍ଘାଟନ କରିବାକୁ ଚେଷ୍ଟା କରିବା ଯଥାର୍ଥ ହେବ। ଯଦିଓ ଆମର ଉଦ୍ଦେଶ୍ୟ ହେଲା ଶ୍ରୀ ଅରବିନ୍ଦଙ୍କ କାବ୍ୟ ସିଦ୍ଧିର ମହାନତା ଉପରେ ଆଲୋଚନା କରିବା, ତଥାପି ପ୍ରସଙ୍ଗ ଦୃଷ୍ଟିରୁ ଆମକୁ ତାଙ୍କର ମହାନ ଜୀବନର କେତେକ ବିଶିଷ୍ଟ ଘଟଣା ଓ ଜନଶ୍ରୁତିର ଉଲ୍ଲେଖ କରିବାକୁ ପଡ଼ିବ। ଏକଥା ସତ ଯେ ଶ୍ରୀ ଅରବିନ୍ଦଙ୍କ ବାହ୍ୟ ଜୀବନରେ ବି ଘଟଣାର ଘନଘଟା କମ୍ ନାହିଁ। ତାଙ୍କର ରାଜନୀତିକ ଓ ସାହିତ୍ୟିକ ଜୀବନର ଘଟଣାମାନଙ୍କୁ ଉଲ୍ଲେଖ କରିବାକୁ ବସିଲେ ତାହା ଏକ ମହାନ ଜୀବନଗାଥା ହୋଇପାରିବ। ଭାରତର ମୁକ୍ତି ସଂଗ୍ରାମରେ ତାଙ୍କର ଯେ ଭୂମିକା ଥିଲା ସେତିକି କେବଳ ବର୍ଣ୍ଣନା କରିଦେଲେ ତାହା ମହାକାବ୍ୟର ବିଷୟବସ୍ତୁ ବୋଲି ମନେ ହେବ। କିନ୍ତୁ ତାଙ୍କ ଜୀବନର ଯଥାର୍ଥ କୁରୁକ୍ଷେତ୍ର ହେଲା ଚେତନାର ଅନନ୍ତ ସ୍ତରରେ। ସେହିଠାରେ ହିଁ ସେ ସର୍ବଶ୍ରେଷ୍ଠ ସଂଗ୍ରାମ କରିଛନ୍ତି, ବିଜୟ ଲାଭ କରିଛନ୍ତି ଏବଂ ସେହି ସଂଗ୍ରାମର ବାସ୍ତବ ବର୍ଣ୍ଣନା କରିପାରିବା ଅନ୍ୟ କାହା ପକ୍ଷରେ ଅସମ୍ଭବ। ତଥାପି ତାଙ୍କ କାବ୍ୟ ସାହିତ୍ୟର ଅଧିକାଂଶ ଭାଗ ତାଙ୍କର ସେହି ଚେତନା ରାଜ୍ୟରେ ଦୁଃସାହସିକ ଅଭିଯାନ ସହିତ ସମ୍ପୃକ୍ତ। ବହୁ କ୍ଷେତ୍ରରେ ସେହି ସବୁର ଉପଲବ୍ଧିକୁ ନେଇ ମଧ୍ୟ ରଚିତ। ତେଣୁ ଆମର କିଞ୍ଚିତ୍ କୁଣ୍ଠା ସତ୍ତ୍ୱେ ବି ଆମେ ସେସବୁର ଉଲ୍ଲେଖ ନ କରି ତାଙ୍କ କାବ୍ୟ ସାହିତ୍ୟ ଉପରେ କିଛି ଆଲୋଚନା ଆରମ୍ଭ ମଧ୍ୟ କରିପାରିବା ନାହିଁ। 1872 ଖ୍ରୀଷ୍ଟାବ୍ଦ ଅଗଷ୍ଟ ମାସ 15 ତାରିଖରେ ଶ୍ରୀ ଅରବିନ୍ଦ ଭୂମିଷ୍ଠ ହୋଇଥିଲେ। ଡାକ୍ତର କୃଷ୍ଣଧନ ଘୋଷ ଓ ସ୍ୱର୍ଣ୍ଣଲତା ଦେବୀଙ୍କର ସେ ଥିଲେ ତୃତୀୟ ସନ୍ତାନ। ଡାକ୍ତର ଘୋଷଙ୍କର ବନ୍ଧୁ ମନମୋହନ ଘୋଷଙ୍କର କଲିକତାସ୍ଥ ଥିଏଟର ରୋଡର ବାସଭବନଟି ଥିଲା ଶ୍ରୀ ଅରବିନ୍ଦଙ୍କର ଜନ୍ମପୀଠ। ତାଙ୍କର ମାତାମହ ରାଜନାରାୟଣ ବୋଷ ସେତେବେଳେ ଋଷି ରାଜନାରାୟଣ ରୂପେ ପରିଚିତ ଥିଲେ। ଐତିହାସିକମାନେ ତାଙ୍କୁ ଭାରତୀୟ ଜାତୀୟତାର ମାତାମହ ରୂପେ ବର୍ଣ୍ଣନା କରିଛନ୍ତି। ଋଷି ରାଜନାରାୟଣ ଥିଲେ ରବୀନ୍ଦ୍ରନାଥଙ୍କ ବାପାଙ୍କର ଜଣେ ବିଶିଷ୍ଟ ବନ୍ଧୁ। ରବୀନ୍ଦ୍ରନାଥଙ୍କ ବଡ଼ ଭାଇ ଜ୍ୟୋତିରିନ୍ଦ୍ରନାଥ ତୀବ୍ର ଜାତୀୟତାବାଦୀ ରାଜନାରାୟଣଙ୍କର ସେନାପତି ସଦୃଶ ଥିଲେ। ଭାରତୀୟ ଜାତୀୟତା ଭାବର ପ୍ରଚାର ଲାଗି ସେ ଯେଉଁ ଗୁପ୍ତ ସମିତି ଗଠନ କରିଥିଲେ ସେଥିରେ ଦେଶର ବହୁ ଉଦୀୟମାନ ଆତ୍ମା ଯୋଗ ଦେଇଥିଲେ।
ଯୁବକ ରବୀନ୍ଦ୍ରନାଥ ଥିଲେ ସେମାନଙ୍କ ଭିତରୁ ଅନ୍ୟତମ। ଋଷି ରାଜନାରାୟଣଙ୍କର ଆଦର୍ଶ ଓ କର୍ମଧାରା ମଧ୍ୟରେ କୌଣସି ପ୍ରଭାବ କିନ୍ତୁ ତାଙ୍କ ଜ୍ୱାଇଁଙ୍କ ଉପରେ ପଡ଼ିନଥିଲା। ଯୁବକ କୃଷ୍ଣଧନ ସଦ୍ୟ ବିଲାତରୁ ଡାକ୍ତରୀ ବିଦ୍ୟାରେ ଉପାଧିଉତ୍ତର ଡିଗ୍ରୀ ନେଇ ଆସିଥିଲେ। ତାଙ୍କର ମନ ସମ୍ପୂର୍ଣ୍ଣ ଭାବେ ପାଶ୍ଚାତ୍ୟ ଜୀବନ ଦର୍ଶନରେ ପ୍ରଭାବିତ ଥିଲା। ଏପରିକି ଦୈନନ୍ଦିନ ଚାଲିଚଳନରେ ବି ସେ ପୁରା ସାହେବ ମାଫିକ ରହୁଥିଲେ। ଫଳରେ ଶ୍ରୀ ଅରବିନ୍ଦ ଭୂମିଷ୍ଠ ହେବା ପରଠାରୁ କୃଷ୍ଣଧନ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ପାଶ୍ଚାତ୍ୟର ରୀତିନୀତିରେ ବଢ଼ାଇବାକୁ ଲାଗିଲେ। ଏପରିକି ତାଙ୍କର ଜନ୍ମ ସମୟରେ ବିଲାତରୁ ପ୍ରତ୍ୟାଗତା ମିସ୍ ଆକର ଏଡ୍ ନାମ୍ନୀ ଜଣେ ଇଂରେଜ ମହିଳାଙ୍କ ତତ୍ତ୍ୱାବଧାନରେ ଶ୍ରୀ ଅରବିନ୍ଦଙ୍କ ଶୈଶବ କାଳ କଟିଥିଲା। ଏହି ମହିଳାଙ୍କ ନାମ ଅନୁଯାୟୀ କୃଷ୍ଣଧନ ପୁଅର ନାମ ରଖିଥିଲେ ଅରବିନ୍ଦ ଆକର ଏଡ୍ ଘୋଷ। ଶ୍ରୀ ଅରବିନ୍ଦଙ୍କୁ ଯେତେବେଳେ 5 ବର୍ଷ ବୟସ, ସେତେବେଳେ ତାଙ୍କ ଉପରର 2 ଭାଇ ବିନୟଭୂଷଣ ଓ ମନମୋହନଙ୍କ ସହିତ ତାଙ୍କୁ ଦାର୍ଜିଲିଂ ସ୍ଥିତ ଲୋରେଟୋ କନଭେଣ୍ଟ ସ୍କୁଲରେ ପଢ଼ିବା ପାଇଁ ଭର୍ତ୍ତି କରାଗଲା। କହିବା ବାହୁଲ୍ୟ ଯେ ଏହି ଶିକ୍ଷାନୁଷ୍ଠାନଟି କେବଳ ୟୁରୋପୀୟ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। 1911 ମସିହାରେ ପ୍ରକାଶିତ ଆର୍ ପାଲିତିଙ୍କ ଦ୍ୱାରା ଲିଖିତ ଶ୍ରୀ ଅରବିନ୍ଦଙ୍କର ଖଣ୍ଡିଏ ଜୀବନୀ ପୁସ୍ତକରେ ସେହି ସମୟର କଥା ଯାହା ଲେଖାଯାଇଛି, ସେଥିରୁ ଜଣାପଡ଼େ ଯେ ଯେଉଁ ଇଂରେଜ ଶିକ୍ଷକଙ୍କ ପାଖେ ଅରବିନ୍ଦ ପାଠ ପଢ଼ୁଥିଲେ, ସେ ମୂଳରୁ ହିଁ ତାଙ୍କଠାରେ କିଛି ମହାନତାର ସୂଚନା ପାଇଥିଲେ। ଅନ୍ୟାନ୍ୟ ଶିକ୍ଷକମାନଙ୍କର ସେ ମଧ୍ୟ ଥିଲେ ଖୁବ୍ ପ୍ରିୟ। ପାଠ୍ୟ ବିଷୟଗୁଡ଼ିକୁ ସେ ଖୁବ୍ ଶୀଘ୍ର ମନେ ରଖିପାରୁଥିଲେ। ସେଇ ବାଲ୍ୟକାଳରୁ ହିଁ ଶ୍ରୀ ଅରବିନ୍ଦଙ୍କର ସମୁଜ୍ଜଳ ଆଖିର ଚାହାଣୀ ଥିଲା ଖୁବ୍ ଗଭୀର ଓ ଅନ୍ତର୍ଭେଦୀ, ଚିନ୍ତାପୂର୍ଣ୍ଣ ଓ ସୁଦୂର ପ୍ରସାରୀ। ଯେତେବେଳେ ସେ ସେହି ବିଦେଶୀୟ ପିଲାମାନଙ୍କ ସହ ବୁଲୁଥିଲେ କିମ୍ବା ରମଣୀୟ ପ୍ରାକୃତିକ ଶୋଭା ଆଡ଼କୁ ଚାହିଁ ରହୁଥିଲେ, ସେତେବେଳେ ଏକ ଭଦ୍ର ଓ ମଧୁର ସ୍ୱଭାବର ଶୁଦ୍ଧ ହୃଦୟ ପିଲାଟି ସମସ୍ତଙ୍କ ଦୃଷ୍ଟିରେ ବାରି ହୋଇ ପଡ଼ୁଥିଲା। ସେତିକିବେଳେ ହିଁ ସେ ସେହି ସ୍କୁଲର ଏକ ଗୌରବ ବୋଲି ଗଣ୍ୟ ହୋଇଥିଲେ। କିନ୍ତୁ 2ଟି ବର୍ଷ ପରେ 1879 ମସିହାରେ ଡାକ୍ତର ଘୋଷ ଓ ଶ୍ରୀମତୀ ଘୋଷ ପିଲାମାନଙ୍କୁ ଧରି ଇଂଲଣ୍ଡ ଗଲେ। ସେଠାରେ ମାଞ୍ଚେଷ୍ଟର ନିବାସୀ ଡବ୍ଲିର୍, ଏଚ୍ ଡ୍ରୁଏଟ୍ ଏବଂ ତାଙ୍କର ମାଙ୍କ ପାଖେ 3ଟି ଯାକ ପୁଅଙ୍କୁ ଛାଡ଼ି ପୁଣି ସ୍ୱଦେଶକୁ ଫେରିଆସିଲେ। ବଡ଼ ଭାଇମାନେ ଗ୍ରାମାର ସ୍କୁଲରେ ନାମ ଲେଖାଇଲେ, କିନ୍ତୁ ଶ୍ରୀ ଅରବିନ୍ଦ ମିଷ୍ଟର ଡ୍ରୁଏଟ୍ଙ୍କ ପାଖରେ ଘରୋଇ ଭାବେ ପଢ଼ିଲେ। ଡ୍ରୁଏଟ୍ ଥିଲେ ଲାଟିନ୍ ଭାଷାରେ ଜଣେ ପଣ୍ଡିତ। 1885 ମସିହାରେ ପିଲାମାନେ ଶ୍ରୀମତୀ ଡ୍ରୁଏଟ୍ଙ୍କ ତତ୍ତ୍ୱାବଧାନରେ ଲଣ୍ଡନ ଗଲେ। ଡାକ୍ତର ଘୋଷ ଡ୍ରୁଏଟ୍ଙ୍କୁ ଖୁବ୍ କଡ଼ା ଭାବରେ ନିର୍ଦ୍ଦେଶ ଦେଇଥିଲେ ଯେ ତାଙ୍କର ପିଲାମାନେ ଯେପରି ଲଣ୍ଡନରେ ରହୁଥିବା କୌଣସି ଭାରତୀୟଙ୍କ ସଂସ୍ପର୍ଶରେ ଆଦୌ ନ ଆସନ୍ତି। ଏହି ନିର୍ଦ୍ଦେଶ କଡ଼ାକଡ଼ି ପାଳିତ ହୋଇଥିଲା। ଫଳରେ ଲଣ୍ଡନରେ ଥିବା କାଳରେ ଏହି ପିଲାମାନେ କେବଳ ଡାକ୍ତର ଘୋଷଙ୍କର ବା ଡ୍ରୁଏଟ୍ ପରିବାରର ସାହେବ ବନ୍ଧୁମାନଙ୍କ ବ୍ୟତୀତ ଆଉ କାହା ସହିତ ମିଶି ପାରୁନଥିଲେ। ଅଳ୍ପ ଦିନ ଭିତରେ ଅବଶ୍ୟ 3 ଭାଇଯାକ ନିଜ ନିଜର ସାଙ୍ଗ ଭାବରେ କେତେଜଣ ଇଂରେଜ କିଶୋରଙ୍କ ସହିତ ମିଶାମିଶି କରିପାରିଲେ। ମନମୋହନ ତାଙ୍କ ବନ୍ଧୁ ମହଲରେ ଜଣେ କବି ଭାବରେ ଜଣାଶୁଣା ହେଲେ। ସେହି ବନ୍ଧୁମାନଙ୍କ ଭିତରେ ଥିଲେ ଭାବିକାଳର ବିଖ୍ୟାତ ଲେଖକ ଅସ୍କାର ୱାଇଲ୍ଡ ଏବଂ ଲରେନ୍ସ ବିବିୟନ୍। ଡାକ୍ତର ଘୋଷ ଅବଶ୍ୟ ଚାହୁଁଥିଲେ ଯେ ତାଙ୍କର ପିଲାମାନେ ଚାଲିଚଳନରେ, ଶିକ୍ଷା ସଂସ୍କୃତିରେ ପୁରାପୁରି ୟୁରୋପୀୟ ସାହେବମାନଙ୍କ ପରି ହୁଅନ୍ତୁ। ମାତ୍ର ଧର୍ମ ବ୍ୟାପାରରେ ସେ ପିଲାମାନଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦେଇଥିଲେ। ସେ କହୁଥିଲେ, ପିଲାମାନେ ବଡ଼ ହୁଅନ୍ତୁ, ସେମାନଙ୍କର ବୁଦ୍ଧି ଓ ଜ୍ଞାନର ବିକାଶ ହେଉ ଏବଂ ତାପରେ ସେମାନେ ସ୍ୱାଧୀନ ଭାବରେ ଯେଉଁ ଧର୍ମ ଗ୍ରହଣ କରିବେ କରନ୍ତୁ। କିନ୍ତୁ ଶ୍ରୀମତୀ ଡୁଏଟ୍ ଥିଲେ ଜଣେ ଧର୍ମାନ୍ଧ ଖ୍ରୀଷ୍ଟିଆନ ମହିଳା। ତାଙ୍କୁ ଏତେ ଦିନ ଅପେକ୍ଷା କରିବାକୁ ବଡ଼ କଷ୍ଟ ମନେ ହେଉଥିଲା। ଶ୍ରୀ ଅରବିନ୍ଦ ତାଙ୍କ ବାଲ୍ୟକାଳର ଗୋଟିଏ ଆମୋଦଦାୟକ ସ୍ମୃତି ମନେ ପକାଇ କହିଛନ୍ତି, ଆମେ ଇଂଲଣ୍ଡରେ ଥିଲାବେଳେ ଥରେ କମ୍ବରଲାଣ୍ଡରେ ମୁକ୍ତ ଖ୍ରୀଷ୍ଟିଆନ ପୁରୋହିତମାନଙ୍କର ଏକ ସଭା ହୋଇଥିଲା। ଆମେ ଯେଉଁ ଶ୍ରୀମତୀ ଡ୍ରୁଏଟ୍ଙ୍କ ଘରେ ଥିଲୁ, ସେହି ବୃଦ୍ଧା ମହିଳା ମୋତେ ସେଠାକୁ ନେଇଯାଇଥିଲେ। ପ୍ରାର୍ଥନା ସରିଲା ପରେ ପ୍ରାୟ ସମସ୍ତେ ଚାଲିଗଲେ, କିନ୍ତୁ ଧର୍ମନିଷ୍ଠ ବ୍ୟକ୍ତିମାନେ ବସି ରହିଲେ ଏବଂ ସେତିକି ବେଳେ ହିଁ ଯେଉଁମାନେ ନିଜ ଧର୍ମ ଛାଡ଼ି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବେ ସେମାନଙ୍କୁ ଦୀକ୍ଷା ଦିଆଯିବାର କଥା।
ମୋତେ ସବୁ କଥା ବଡ଼ ବିରକ୍ତ ଲାଗୁଥିଲା। ହଠାତ୍ ଜଣେ ଧର୍ମଯାଜକ ମୋ ପାଖକୁ ଆସି ମୋତେ କେତେକ ପ୍ରଶ୍ନ ପଚାରିଲେ। ମୁଁ କିଛି ଉତ୍ତର ନ ଦେଇ ଗମ୍ଭୀର ହୋଇ ବସି ରହିଲି। ତାପରେ ସେମାନେ ସମସ୍ତେ ଚିତ୍କାର କରି ଉଠିଲେ, ସେ ତ୍ରାଣ ପାଇଗଲା, ତ୍ରାଣ ପାଇଗଲା। ଚିତ୍କାର କରିସାରି ସେମାନେ ମୋ ପାଇଁ ପ୍ରାର୍ଥନା କରିବାକୁ ବସିଲେ ଏବଂ ଈଶ୍ୱରଙ୍କୁ ଧନ୍ୟବାଦ ଅର୍ପଣ କଲେ। କ'ଣ ସବୁ ଘଟୁଛି ମୁଁ ତାର କିଛି ବିନ୍ଦୁ ବିସର୍ଗ ବୁଝିପାରୁନଥିଲି। ତାପରେ ଯାଜକ ମହାଶୟ ମୋ ପାଖକୁ ଆସି ମୋତେ ପ୍ରାର୍ଥନା କରିବାକୁ ନିର୍ଦ୍ଦେଶ ଦେଲେ। ମୋର ପ୍ରାର୍ଥନା କରିବାର ଅଭ୍ୟାସ ନଥିଲା, ତଥାପି ମୁଁ ପିଲାମାନେ ଶୋଇବା ପୂର୍ବରୁ ଯେଉଁ ରୀତିରେ ପ୍ରାର୍ଥନା କରନ୍ତି ସେହି ଭାବେ ପ୍ରାର୍ଥନା କଲି ଏବଂ କୌଣସି ମତେ କଥାଟିକୁ ଚଳାଇ ଦେଲି। ସେତେବେଳେ ମୋର ବୟସ ଥିଲା ମାତ୍ର 10 ବର୍ଷ। 1884 ମସିହାରେ ଶ୍ରୀ ଅରବିନ୍ଦ ଲଣ୍ଡନସ୍ଥ ସେଣ୍ଟ ପଲ୍ସ ସ୍କୁଲରେ ନାମ ଲେଖାଇଲେ। ସେହି ସ୍କୁଲର ଶିକ୍ଷକ ଅରବିନ୍ଦଙ୍କ ଲାଟିନ୍ ଭାଷାରେ ଦକ୍ଷତା ଦେଖି ମୁଗ୍ଧ ହେଲେ ଏବଂ ତାଙ୍କୁ ସେହି ଅନୁପାତରେ ଗ୍ରୀକ୍ ଭାଷା ମଧ୍ୟ ଶିଖାଇଲେ। ସେଣ୍ଟ ପଲ୍ସ ସ୍କୁଲରେ 5 ବର୍ଷ ଅଧ୍ୟୟନ କାଳରେ ଶ୍ରୀ ଅରବିନ୍ଦଙ୍କର ଅପୂର୍ବ ମେଧାଶକ୍ତିର ପରିଚୟ ମିଳିଥିଲା। ସାହିତ୍ୟ ଓ ଇତିହାସରେ ସେ ସମସ୍ତ ଉଚ୍ଚ ପୁରସ୍କାରମାନ ପାଇଥିଲେ। ଗୋଟିଏ ପରୀକ୍ଷାରେ ସେ 2ଟି କ୍ଲାସ୍ ଉତ୍ତୀର୍ଣ୍ଣ ହୋଇଥିଲେ। ମାଞ୍ଚେଷ୍ଟରରେ ଥିଲାବେଳେ ଶ୍ରୀ ଅରବିନ୍ଦ ଯେତେବେଳେ ଖୁବ୍ ପିଲା, ସେତିକି ବେଳୁ ହିଁ ସେ କବିତା ଲେଖିବା ଆରମ୍ଭ କରିଦେଇଥିଲେ। ସେ ସହରର ପାରିବାରିକ ପତ୍ରିକା ଗୁଡ଼ିକରେ ସେସବୁ ପ୍ରକାଶ ପାଉଥିଲା। ସେତେବେଳେ ସେ ପ୍ରାୟ 10 ବର୍ଷର ବାଳକ। କିନ୍ତୁ ଲଣ୍ଡନରେ ହିଁ ତାଙ୍କର ସାହିତ୍ୟିକ ପ୍ରତିଭା ଅଧିକ ବିକଶିତ ହେବାକୁ ଲାଗିଲା। ବିବିଧ ଜ୍ଞାନ ଅର୍ଜନର ପରିସର ମଧ୍ୟ ବଢ଼ିଗଲା। ଏହି ସମୟରେ ଲିଖିତ ଅନେକ ଲେଖା ତାଙ୍କର ହଜିଯାଇଛି, କିନ୍ତୁ ଯେତିକି ମିଳିଛି ସେଥିରେ ତାଙ୍କର ତୀକ୍ଷ୍ଣ ସମ୍ବେଦନଶୀଳତା ଓ ସ୍ୱଚ୍ଛନ୍ଦ କବିତ୍ୱ ଶକ୍ତିର ପରିଚୟ ମିଳେ। ଏହି କାଳରେ କିନ୍ତୁ ଶ୍ରୀ ଅରବିନ୍ଦଙ୍କୁ ବହୁ ଅଭାବ ଅସୁବିଧା ଭିତରେ କାଳ କାଟିବାକୁ ପଡ଼ିଥିଲା। ମହାକବି କାଳିଦାସଙ୍କ ଉକ୍ତି ହେଲା, ଅନ୍ନ ଚିନ୍ତା ଚମତ୍କାର କାତରେ କବିତା କୁତଃ। ଅର୍ଥାତ୍ ଯେ ଅନ୍ନ ଚିନ୍ତାରେ କାତର, ତା ଭିତରେ କବିତା କାହୁଁ ସମ୍ଭବ ହେବ। କିନ୍ତୁ ଶ୍ରୀ ଅରବିନ୍ଦଙ୍କ ପକ୍ଷରେ ଏହି ବାକ୍ୟ ମିଥ୍ୟା ବୋଲି ପ୍ରମାଣିତ ହୋଇଥିଲା। ଏତେ ଆର୍ଥିକ ଅନାଟନ ଭିତରେ ପଡ଼ି ମଧ୍ୟ ତାଙ୍କ ହୃଦୟରୁ ଶୁଷ୍କ ହୋଇଯାଇ ନଥିଲା କବିତାର ଉତ୍ସ। ତାଙ୍କର ପିତା ଡାକ୍ତର କୃଷ୍ଣଧନ ଘୋଷ ଯଦିଓ ଜଣେ ସଦାଶୟ ଓ ପରୋପକାରୀ ବ୍ୟକ୍ତି ଥିଲେ, ତଥାପି ତାଙ୍କର ସାଂସାରିକ ଜୀବନରେ ସେ ଥିଲେ ଅମିତାଚାରୀ। ଖୁଲନା, ରଙ୍ଗପୁର ଆଦି ସହରରେ ସେ ଯେତେବେଳେ ସିଭିଲ ସର୍ଜନ ଥିଲେ, ଜଣେ ଅତିଶୟ ଦୟାଳୁ ବ୍ୟକ୍ତି ରୂପେ ସେ ବହୁ ଅଭାବୀ ଲୋକଙ୍କର ଏକମାତ୍ର ଆଶ୍ରୟ ବୋଲି ଗଣ୍ୟ ହେଉଥିଲେ। ତାଙ୍କର ଦ୍ୱାର ଦୁର୍ଦ୍ଦଶାଗ୍ରସ୍ତ ବନ୍ଧୁମାନଙ୍କ ପାଇଁ ସର୍ବଦା ଉନ୍ମୁକ୍ତ ଥିଲା। ତା ଛଡ଼ା ତାଙ୍କ ଘରେ ପ୍ରାୟ ସବୁଦିନେ ବିଶିଷ୍ଟ ଭାରତୀୟ ଓ ୟୁରୋପୀୟ ଗୁଣୀ ବୁଦ୍ଧିଜୀବୀମାନଙ୍କର ଆଡ୍ଡା ବସୁଥିଲା। ସେଥିପାଇଁ ଡାକ୍ତର ଘୋଷଙ୍କ ଘରକୁ ଲୋକେ ନାଁ ଦେଇଥିଲେ ସୁଏଜ୍ କେନାଲ। ଏସବୁଥିରେ ବିସ୍ତର ଅର୍ଥ ଖର୍ଚ୍ଚ ହୋଇଯାଉଥିଲା ଏବଂ ଦୁରାବସ୍ଥା ଏତେ ଦୂର ଗଲା ଯେ ଡାକ୍ତର ଘୋଷ ବିଲାତରେ ପଢ଼ୁଥିବା ତାଙ୍କର 3 ପୁଅଙ୍କ ପାଇଁ ଆବଶ୍ୟକ ଅର୍ଥ ଯୋଗାଇ ପାରିଲେ ନାହିଁ। ସେ ତାଙ୍କର ଆର୍ଥିକ ଜୀବନର ଆୟବ୍ୟୟ ଭିତରେ ସଙ୍ଗତି ରଖିପାରିଲେ ନାହିଁ। ଅବସ୍ଥା ଏପରି ହେଲା ଯେ ପିଲାମାନେ ଲଣ୍ଡନରେ ପଢ଼ୁଥିବା ବେଳେ ସେ ସେମାନଙ୍କ ପାଖକୁ ଆଉ ଟଙ୍କା ପଠାଇ ପାରିଲେ ନାହିଁ। ସେହି ଦୂର ବିଦେଶର ପିଲାମାନେ କିନ୍ତୁ ଖୁବ୍ ସାହସର ସହିତ ଏହି ଅନାଟନ ପରିସ୍ଥିତିର ସମ୍ମୁଖୀନ ହେଲେ। ସେତେବେଳର ସ୍ମୃତି ମନେ ପକାଇ ଶ୍ରୀ ଅରବିନ୍ଦ କହିଛନ୍ତି, ଗୋଟିଏ ପୁରା ବର୍ଷ ଦିନକୁ 2-4 ଖଣ୍ଡ ମାତ୍ର ପାଉଁରୁଟି, ଟିକିଏ ଲହୁଣୀ ଏବଂ ସକାଳ ସନ୍ଧ୍ୟାରେ କପେ ଚାହା ଖାଇ କଟିଛି। ଦିନେ ମନମୋହନଙ୍କ ତୁଣ୍ଡରୁ କିଛି ନାସ୍ତିକ ବାକ୍ୟ ଶୁଣି ଶ୍ରୀମତୀ ଡ୍ରୁଏଟ୍ ଖୁବ୍ ଚିନ୍ତିତ ହୋଇପଡ଼ିଲେ। ନିଜର ଦୁର୍ଭାଗ୍ୟ ମଧ୍ୟ ତାଙ୍କୁ ଶଙ୍କାକୁଳ କରୁଥିଲା। ସେ ଅନବରତ ଆଶଙ୍କା କରୁଥିଲେ, ଦିନେ ନିଶ୍ଚୟ ଏ ଘରର ଛାତ ଏହି ଧର୍ମଦ୍ରୋହୀମାନଙ୍କ ଉପରେ ଭାଙ୍ଗି ପଡ଼ିବ। ଅବିଳମ୍ବେ ସେ ସେହି ଘରଟି ବଦଳାଇ ଅନ୍ୟ ଗୋଟିଏ ଘରକୁ ଚାଲିଗଲେ। ତାପର ବର୍ଷମାନଙ୍କରେ ବି ସେମାନଙ୍କୁ ବାରମ୍ବାର 3ଟି ଘର ବଦଳାଇବାକୁ ପଡ଼ିଥିଲା। 1889 ମସିହାରେ ଶ୍ରୀ ଅରବିନ୍ଦ ସେଣ୍ଟ ପଲ୍ ଶିକ୍ଷାନୁଷ୍ଠାନରୁ ବୃତ୍ତି ପାଇ କେମ୍ବ୍ରିଜ କିଙ୍ଗସ୍ କଲେଜକୁ ପଢ଼ିବା ପାଇଁ ଗଲେ।
ସେଠାରେ ଖୁବ୍ ଶୀଘ୍ର ଗ୍ରୀକ୍ ଓ ଲାଟିନ୍ରେ ସବୁତକ ପ୍ରଥମ ପୁରସ୍କାର ପାଇବା ଫଳରେ ସେ ତାଙ୍କର ବନ୍ଧୁ ଓ ଅଧ୍ୟାପକମାନଙ୍କର ପ୍ରଶଂସା ଦୃଷ୍ଟି ଆକର୍ଷଣ କଲେ। ସେହି କଲେଜରେ ଦ୍ୱିତୀୟ ବର୍ଷ ସେ କ୍ଲାସିକାଲ ଟ୍ରାଇପାସ୍ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଲେ। ପିତାଙ୍କର ଖୁବ୍ ଇଚ୍ଛା ଥିଲା ଯେ ଶ୍ରୀ ଅରବିନ୍ଦ ଭାରତକୁ ଫେରି ଆସି ଜଣେ ଉଚ୍ଚପଦସ୍ଥ ICS କର୍ମଚାରୀ ହେବେ। ତାଙ୍କରି ଇଚ୍ଛାକୁ ମାନ୍ୟତା ଦେଇ ତେଣୁ ସେ ICS ପରୀକ୍ଷାରେ ଅବତୀର୍ଣ୍ଣ ହେଲେ। ସାଧାରଣତଃ ଏହି କଠିନ ପରୀକ୍ଷା ପାଇଁ ଧନୀ ଘରର ଛାତ୍ରମାନେ ଘରୋଇ ଟ୍ରେନିଂର ବ୍ୟବସ୍ଥା କରିଥାନ୍ତି, କିନ୍ତୁ ତାହା ଥିଲା ଖୁବ୍ ଅର୍ଥ ସାପେକ୍ଷ ଏବଂ ଶ୍ରୀ ଅରବିନ୍ଦଙ୍କର ସେତେବେଳେ ସେଥିପାଇଁ ବା କି ସାମର୍ଥ୍ୟ ଥିଲା। ତଥାପି ସେ ଲିଖିତ ପରୀକ୍ଷାରେ ସବୁ ପ୍ରଶ୍ନପତ୍ରରେ ଉଚ୍ଚ ନମ୍ବର ରଖି ଉତ୍ତୀର୍ଣ୍ଣ ହେଲେ। କିନ୍ତୁ ଯେତେବେଳେ ଘୋଡ଼ା ଚଢ଼ା ଦକ୍ଷତା ପାଇଁ ପରୀକ୍ଷା ହେଲା, ସେତେବେଳେ ଶ୍ରୀ ଅରବିନ୍ଦ ଜଣେ ସୁଦକ୍ଷ ଘୋଡ଼ା ସବାର ଆଗରେ ପରୀକ୍ଷା ଦେବା ଅପେକ୍ଷା ଏକୁଟିଆ ମେଘଖଣ୍ଡ ଭଳି ଘୁରି ବୁଲିବାକୁ ପସନ୍ଦ କଲେ। ଅବଶ୍ୟ ଏଥିପାଇଁ ତାଙ୍କୁ ପରେ ପରେ 4 ଥର ଡାକରା ଆସିଥିଲା, ମାତ୍ର ପ୍ରତିଥର ସେ ଏହି ଘୋଡ଼ା ଚଢ଼ା ପରୀକ୍ଷାକୁ ଆଡ଼େଇ ଯାଇଥିଲେ। ଅନେକ ଦିନ ପରେ ଶ୍ରୀ ଅରବିନ୍ଦ ଏହାର କାରଣ ଦର୍ଶାଇବାକୁ ଯାଇ କହିଛନ୍ତି ଯେ ପ୍ରକୃତରେ ICS ହେବା ପାଇଁ ତାଙ୍କର ଆଦୌ ଆଗ୍ରହ ବା ଇଚ୍ଛା ନଥିଲା, ତେଣୁ ସେ ସେହି ବନ୍ଧନରୁ ମୁକ୍ତି ହେବା ପାଇଁ ଏହି ପନ୍ଥା ଧରିଥିଲେ। ସେ ଯଦି ICSରେ ଉତ୍ତୀର୍ଣ୍ଣ ହୋଇଥାନ୍ତେ, ତେବେ ସେହି ଚାକିରିରେ ତାଙ୍କୁ ଯୋଗ ଦେବାକୁ ପଡ଼ିଥାନ୍ତା, କାରଣ ସେ ତାଙ୍କ ବାପାଙ୍କ ଇଚ୍ଛା ବିରୁଦ୍ଧରେ ଯାଇପାରିନଥାନ୍ତେ। ସେଥିପାଇଁ ସେ କୌଣସି ପ୍ରକାରେ ସେଥିରୁ ମୁକ୍ତି ପାଇବାକୁ ସେ ଏହି କୌଶଳ କରିଥିଲେ।